ନମସ୍କାର ନ୍ୟୁଜ୍ ଆଣ୍ଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବା ପରଠାରୁ ବିରୋଧୀ ବିଜେପି ବାରମ୍ବାର ଗୃହରେ ହଟ୍ଟଗୋଳ ନାଁରେ ବିଶୃଙ୍ଖଳା ସୃଷ୍ଟି କରିଆସୁଛି ବିଭିନ୍ନ ଅପ୍ରସଙ୍ଗକୁ ଗୃହରେ ଉପସ୍ଥାପନ କରି ମୂଲ୍ୟବାନ ସମୟ ନଷ୍ଟ କରିବା ସହିତ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକ ଆଲୋଚନା ହୋଇପାରୁନି ବିଶେଷ କରି କେନ୍ଦ୍ର ଅବହେଳା ପ୍ରସଙ୍ଗରେ ଶାସକ ଦଳର ବିଧାୟକମାନେ ଶୂନ୍ୟକାଳରେ ଆଲୋଚନା କରିବା ବେଳେ ହଟ୍ଟଗୋଳ କରି ଗୃହରେ ଅଚଳାବସ୍ଥା ସୃଷ୍ଟି କରିଥିଲା ବିରୋଧୀ ବିଜେପି ବିଜେପି ସହିତ ସ୍ୱରରେ ସ୍ୱର ମିଳାଇ କଂଗ୍ରେସ ବିଧାୟକମାନେ ମଧ୍ୟ ଗୃହରେ କୌଣସି ଆଲୋଚନା କରାଇ ଦେଉନାହାନ୍ତି ରାଜ୍ୟର ଦୁଇ ଲକ୍ଷ ତିରିଶ କୋଟି ଟଙ୍କାର ବିକାଶମୁଖୀ ଓ ଐତିହାସିକ ବଜେଟ୍ କେଉଁଠି ନା କେଉଁଠି ବିରୋଧୀଙ୍କ ଅସହିଷ୍ଣୁତା ବଢ଼ାଇ ଦେଇଛି ସେପଟେ କେନ୍ଦ୍ର ଅବହେଳା କଥା ଉଠିଲେ ବିଜେପିକୁ ବାଧୁଛି ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ କେନ୍ଦ୍ର ଅବହେଳା କଥା କହିଲେ ବାଧୁଛି ରାଜ୍ୟ ପ୍ରତି କେନ୍ଦ୍ରୀୟ ଅବହେଳା ତାଲିକା ଦିନକୁ ଦିନ ଲମ୍ବା ହେବାରେ ଲାଗିଛି ଆର୍ଥିକ ବର୍ଷ ସରିବାକୁ ବସିଥିବା ବେଳେ ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ଏଯାବତ୍ ରାଜ୍ୟକୁ ବକାୟା ଅନୁଦାନ ପ୍ରଦାନ କରିନାହାନ୍ତି କେନ୍ଦ୍ର ସରକାର ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଏହି ଆର୍ଥିକ ବର୍ଷରେ ରାଜ୍ୟକୁ ପ୍ରତିଶ୍ରତି ମୁତାବକ ଶହେ ଅଶୀ କୋଟି ଟଙ୍କା ଦେବା କଥା ହେଲେ ମାର୍ଚ୍ଚ ମାସ ସରିବାକୁ ବସିଥିବା ବେଳେ ଏବେ ସୁଦ୍ଧା ମାତ୍ର ଛଅ କୋଟି ଟଙ୍କା ପ୍ରଦାନ କରାଯାଇଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଶୂନ୍ୟକାଳରେ ଶାସକ ଦଳ ବିଧାୟକ ଏହି ପ୍ରସଙ୍ଗ ଉଠାଇବା ମାତ୍ରେ ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ ଫଳରେ ଏ ନେଇ କୌଣସି ଆଲୋଚନା ହୋଇପାରିନଥିଲା କେବଳ ଏହି ଗୋଟିଏ ଘଟଣା ନୁହେଁ ରାଜ୍ୟ ସ୍ୱାର୍ଥ ସମ୍ବଳିତ କୌଣସି ପ୍ରସଙ୍ଗରେ ରାଜ୍ୟ ବିଜେପି ନେତା କେନ୍ଦ୍ର ସରକାରଙ୍କ ନିକଟରେ ମୁହଁ ଖୋଲୁନାହାନ୍ତି କି ବିଧାନସଭାରେ ସେ ନେଇ କୌଣସି ଆଲୋଚନା କରାଇ ଦେଉନାହାନ୍ତି ସେପଟେ ସଂସଦରେ ଶାସକ ବିଜେପିକୁ କଂଗ୍ରେସ ଦୃଢ଼ ବିରୋଧ କରୁଥିବା ବେଳେ আশ্চর্যজনক ভাবে কংগ্রেস বিজেপি সহ স্বর মি বিধানসভা চলাই দেতরাং রাজ্যবাসী স্বার্থপ্রে উদ্দিষ্ট গুরুত্বপূর্ণ বজেট অধিবেশন উভয় বিজেপি ও কংগ্রেস নিজ রাজনৈতিক ফাইদা নেওয়া অস্তিত্ব জাহির করি লাগে পড়েছেন আজ কেউ প্রসঙ্গটি উঠুলে মাট্রিক পরীক্ষা প্রশ্নপত্র লিক সম্পর্ক তাকে মধ্যে আলোচনা করে আলোচনা হয়ে कण पृथ्वी प्रळयला जो ती प्रश्न कळप कलि तर जो प्रश्न ठी केंद्र सरकार विजेपी जे अभिग विभन समेरे केंद्र दोची केंद्र दोची राज्य खर्च करपन्ही असल मुखा खोली थांबता जेव्हा मग की राष्ट्रीय कृषी विकाश योजन तिन शतांश थ्री पॉंट सेन फाईव परसेंट देणु ए कथा जेव्हा अभिगी बाचस्पती बाध्य होऊन पोडीयम भेटर आस ଏବଂ ହଟ୍ଟଗୋଳ କେବଳ ନୁହେଁ ଗୋଟିଏ ଅସ୍ୱିକ ଉତ୍ସାହ ସୃଷ୍ଟି କରିବା ଯେଉଁଥିପାଇଁ ଆମର ଯେତେବେଳେ କୋଶ୍ଚିନ୍ ଆଉ ହେଉଛି ସେତେବେଳେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ବିଧାୟକରେ ଥାଏ ପ୍ରଶ୍ନକାଳକୁ ଡିଷ୍ଟର୍ବ କରିବା ଏଇଟା କେଉଁ ସମ୍ବିଧାନ ଲେଖା ଅଛି ଏଇଟା କେଉଁ ଆଇନ କାନୁନ ଲେଖା ଅଛି କେଉଁ ପାର୍ଲାମେଣ୍ଟରୀ ଡେମୋକ୍ରାଟିକ୍ ପ୍ରାକ୍ଟିସ୍ରେ ଲେଖା ଅଛି ଯେତେବେଳେ ଆସିକି ହାଉସ୍ ଭିତରେ ଡିସରପ୍ଟ କରିବା ଡିଷ୍ଟର୍ବ କରିବା সেতবে মাচস্পতি পদক্ষেপ নেবে এবং সে কষ্টর্ভ করছেন সেতি বেড়ে যেতবে নিজে তাণ বা তা দলর সদস্য মানুষ নিয়ন্ত্রণ না এ কথা ঘটুছি প্রথম কথা দ্বিতীয় কথা শূন্যকাল কথা উঠেও শূন্যকালে যে অধ ঘন্টা অপন মানুষ কই রক জনে সভ্য তার কথা উঠে পাহা অর্জেন্ট ম্যাটর অ যেকোন ম্যাটর উপরে সেঠেবে আমিবি উঠে পারবু କିନ୍ତୁ ଆମେ କହିବୁ ସବୁତକ ସମୟ ଆମେ ନେବୁ ଆଉ କାହାର କିଛି ଗୁରୁତ୍ୱପୂର୍ଣ୍ଣ କଥା ନାହିଁ ଏଇଟା କହିବା ଠିକ୍ କଥା ନୁହେଁ ଆବାସ ଯୋଜନା ବାବଦ ଅନୁଦାନ ଯଥେଷ୍ଟ ପରିମାଣର ହ୍ରାସ କରିବା ବଳକା ଉଷୁନା ଚାଉଳ ନ ଉଠାଇବା ଧାନ ସଂଗ୍ରହ ଉପରୁ ଅର୍ଥ ପରିମାଣ କାଟିବା କେନ୍ଦୁପତ୍ର ଉପରୁ ଅଠର ପ୍ରତିଶତ ଜିଏସ୍ଟି ଆଦାୟ ଶହେ ଷାଠିଏ ସମ୍ପ୍ରଦାୟକୁ ଜନଜାତି ମାନ୍ୟତା ପ୍ରଦାନ ନ କରିବା ରାଜ୍ୟରେ ଟେଲିଡେନ୍ସିଟି ଓ ବ୍ୟାଙ୍କ ଶାଖା ନ ବଢ଼ାଇବା ଧାନର ଏମ୍ଏସ୍ପି ବୃଦ୍ଧି ନ କରିବା ଆଦି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ বিজেডি সাংসদ মানে সংসদেৰে বাৰম্বাৰ দাবী কৰি আছুবিলাক ৰাজ্যৰ প্ৰতিত্বজেপি সাংসদ মানে দিনে হেলে এই প্ৰসংগৰে কেন্দ্ৰ চৰকাৰ নিকটে মুহ খোলিলে নাহ এপটে বিধানসভাৰে শাসক দল বিধায়ক কেন্দ্ৰ অৱহেলা কথা উঠাই মাত্ৰে বিজেপি নেতা গাত্ৰ দা হেৰি সেনে গৃহ চলাই দেউ নাহ্যৰ গুৰুত্বপূৰ্ণ প্ৰসংগগুডিকেৰে আলোচনা নকৰি বিজেপি আৰু কংগ্ৰেছ বিধায়ক অযথা ৰাজনীতি কৰধাৰণৰে নাপচন্দ কার্যক্রম এটি রুছ নমস্কার